Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ତନ୍ଦୁରୀ ଚିକେନର ରେସିପି ଆଣିଛି। ଘରେ କେମିତି ଆପଣମାନେ ଅତି ସହଜରେ ବନେଇ ପାରିବେ, ବିନା ଓଭେନରେ ରେଷ୍ଟୁରାଣ୍ଟର ତନ୍ଦୁରୀ ପରିକା ଟେଷ୍ଟ ଲାଗିବ। ମୁଁ ଦୁଇଟି ଉପାୟରେ କରିଛି, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଲେଟ୍ ନ କରି ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଇଠି ଦୁଇଟି ଚିକେନକୁ ଭଲ ଭାବରେ ଧୋଇକି ମଝିରୁ ଏମିତି କଟ୍ କରିଦେଇଛି, ଯାହାଦ୍ୱାରା କି ଆମର ମସଲା ଗୁଡ଼ିକ ଭିତରେ ଭଲ ଭାବରେ ପଶିବ। ତାପରେ ଫାଷ୍ଟ ଆମେ ମ୍ୟାରିନେଟ୍ କରିବା ଚିକେନକୁ। ତ ମୁଁ ଏଠି କିଛି ଲୁଣ ଆଉ ହାଫ୍ ଲେମ୍ବୁ ରସକୁ ନେଇଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ହାଫ୍ ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ନେଇଛି, କିଛି କସ୍ତୁରୀ ମେଥି ନେଇଛି, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି, କିଛି ଗୋଲମରିଚ ଗୁଣ୍ଡ ନେଇଛି। କଲର୍ ଆସିବା ପାଇଁ କିଛି ରେଡ଼୍ ଫୁଡ଼୍ କଲର୍ ନେଇଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନହେଲେ ନାହିଁ। ଆଉ ଏଇଟା ମୁଁ କିଛି ହାଫ୍ ବାଉଲ୍ ଦହି ନେଇଛି। ତ ଆପଣମାନେ ଧ୍ୟାନ ଦେବେ ଯେ ଦହି ବେଶୀ ଖଟା ହେଇନଥିବ। ତାପରେ ହାତ ଦ୍ୱାରା ଭଲ ଭାବରେ ତାକୁ ମିକ୍ସ କରିଦେବା। ତା ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେଇଛି। ତ ମୁଁ ଏଠି ତାକୁ 15ରୁ 20 ମିନିଟ୍ କଭର୍ ଦେଇଦେଇଛି। ତ ମୋର ଅଦା ରସୁଣ ପେଷ୍ଟ ପକାଇବାକୁ ମନ ନଥିଲା, ତ ମୁଁ ପଛରେ ପକାଇଛି। ମୁଁ ଏଠି ତନ୍ଦୁରୀ ମସଲା ପକାଇନି, ମୋ ପାଖରେ ନଥିଲା। ଆପଣମାନେ ଚାହିଁଲେ ତନ୍ଦୁରୀ ମସଲା ପକାଇ ପାରିବେ। ମୁଁ ଗ୍ୟାସ୍ରେ ଗୋଟିଏ ତାୱା ନେଇଛି, ସେଥିରେ କିଛି ଘିଅ ନେଇଛି। ଆପଣମାନେ ଚାହିଁଲେ ବି ବଟର୍ ନେଇପାରିବେ। ତ ମୁଁ ଏଠି ଘିଅରେ ତିଆରି କରିଛି। ଖାଇବା ଘିଅ ଆପଣ ୟୁଜ୍ କରିବେ। ଘିଅ ଗରମ ହେଇଗଲା ପରେ ଆମେ ରଖିଥିବା ଚିକେନକୁ ସେଇଥିରେ ଢାଳିଦେବା। ଦେଖନ୍ତୁ, ମୁଁ ଏମିତି ଗୋଟି ଗୋଟି କରିକି ଚିକେନ ଥୋଇଛି। ତାପରେ ସେ ମସଲାକୁ ତା ଉପରେ ଢାଳିଦେବି। ତ ତାପରେ ଆମେ ତାକୁ କଭର୍ କରିଦେବା। ତ ମଝିରେ ମଝିରେ ଆମେ ଟିକେ ଚେକ୍ କରିକି ଦେଖୁଥିବା, ନହେଲେ ତଳୁ ପୁରା ଲାଗିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟିକେ ଟିକେ ଦେଖି ଦେଉଥିବେ ମଝିରେ ମଝିରେ। 15-20 ମିନିଟ୍ ଏମିତି କଲା ପରେ ଦେଖନ୍ତୁ, ମୋ ଗୋଟେ ପଟେ ସାଇଡ଼୍ ହେଇଯାଇଛି। ତ ମୁଁ ଆରପଟ ସାଇଡ଼୍କୁ ଲେଉଟେଇ ଦେବି। ଏଠି ମୁଁ ଦୁଇ ଉପାୟରେ ଆପଣଙ୍କୁ ବତେଇବି। ତ ମୁଁ ଗୋଟେ ତାୱାରେ କରିବି ଆଉ ଗୋଟେ ଗ୍ୟାସ୍ରେ ରୋଷ୍ଟ କରିବି। ତ ମୁଁ ପ୍ରଥମେ ଗୋଟେ ତନ୍ଦୁରୀକୁ ତଳକୁ ପ୍ଲେଟ୍କୁ ବାହାର କରିଦେଉଛି। ଏଠି ମୁଁ କିଛି କୋଇଲାକୁ ଗରମ କରିଛି। ଗରମ କରିକି ଗୋଟିଏ ଗିନାରେ ଦେଇଦେବି। ଗରମ କୋଇଲାକୁ ଦେଇଦେବି। ତାପରେ ସେଥିରେ କିଛି ମାନେ 1 ସ୍ପୁନ୍ 2 ସ୍ପୁନ୍ ଘିଅ ଦେଇ ତାକୁ ଭଲ ଭାବରେ କଭର୍ ଦେଇଦେବି, ଯେମିତି ତା ଧୂଆଁଟା ବାହାରକୁ ଯାଇପାରିବନି। ଦେଖନ୍ତୁ, ମୋ ତନ୍ଦୁରୀ ପୁରା ରେଡ଼ି ହେଇଛି। ଆମେ ଯେଉଁ କୋଇଲାର ସ୍ମୋକିଟା ଦେଲେ, ଯାହାଫଳରେ ରେଷ୍ଟୁରାଣ୍ଟର ତନ୍ଦୁରୀର ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ଲାଗିଥାଏ। ଦ୍ୱିତୀୟ ଉପାୟରେ ଆମେ ଗୋଟେ ଛାଞ୍ଚ ନେବା, ଯେଉଁଥିରେ ସବୁ ଜିନିଷ ଅତି ସହଜ ଉପାୟରେ ଗ୍ୟାସ୍ରେ ଆମେ ପୋଡ଼ାପୋଡ଼ି କରିଥାଉ। ତ ତା ଉପରେ ଚିକେନକୁ ଥୋଇକି ଦୁଇ ପଟ ସାଇଡ଼୍ ଓଲଟା ପାଲଟ କରିବେ। ଦୁଇ ପଟ ସାଇଡ଼୍ ଏଇଭଳି ଭାବରେ ଟିକେ ଟିକେ ପୋଡ଼ିଥିବ। 5-10 ମିନିଟ୍ ଏମିତି କରିବା ଦ୍ୱାରା ମୋ ତନ୍ଦୁରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଯାହାକୁ ବି ଖାଇବାକୁ ଦେବେ, ସେମାନେ କେବେ ବି ଭାବିପାରିବେନି ଯେ ଆପଣ ଏଇଟା ରେଷ୍ଟୁରାଣ୍ଟରୁ ଆଣିନାହାନ୍ତି, ଘରେ ବନେଇଛନ୍ତି ବୋଲି। ବହୁତ ଟେଷ୍ଟି ଲାଗିଥାଏ।